ଲାଗିଲା ଭଗବାନ କଣ ଜାଣିଦେଲା ସାଧନା କଣ ଜିଜ୍ଞାସା ମନରେ ଆସିଲା ତ ଏ ସମୟଟା ତାର ଆସିବ ହିଁ ନାହିଁ। କୋଉ ସମୟଟା ଯୋଉ ବେକାର ଯୋଉ ଚିନ୍ତା ଯୋଉଟା ଆସୁଛି ସେତେବେଳେ କି କଥା ଶୁକ୍ର ମହାଦଶା ନାଇଁ କି ଆସିବ ଆଜ୍ଞା। ଶୁକ୍ର ପରା କାମନାର ଦେବତା ମୋର ଦେବତା ନାରୀ ଅଟେ। ହେଲେ ଆଜ୍ଞା ଏଇ ଜିନିଷଟା ଆମେ ଜାଣିଛୁ ଆସିବ ବୋଲି ଜାଣିଦେଲେ ତ ବିବାହ ହେଇକିନା ଗୋଟେ ଶୃଙ୍ଖଳିତ ଜୀବନ ଯାପନ କାହିଁକି ନ ତାର ଭାଗ୍ୟରେ ବିବାହ ଯୋଗ ନାହିଁ। ଦେଖୁନ ମୋ ପାଖରେ ଲିଷ୍ଟ ବସିଛନ୍ତି ଏବେ 700 ଅଣ୍ଡିଆ ବାହା ହେଇ ପାରିନାହାନ୍ତି ଠିଆ ହେଇଛନ୍ତି ଖୋଜୁଛନ୍ତି ପାଉନାହାନ୍ତି। ଝିଅ ଖୋଜିକି ଆଣ ବାହା କରିଦେବି। ଆଉ ବାବା ହେଇଛି ବୋଲି କ'ଣ ମୁଁ ଏଗ୍ରିମେଣ୍ଟ ସାଇନ୍ କରିଦେଇଛି ନା କ'ଣ ବାବା ଆଉ କିଛି କରିବନି। ବାବା ସେଠି ସିଗ୍ନେଚର ମାରିଦେଲା ଆଉ ତାର କିଛି କରିବାର ନାହିଁ। ମତେ ଠିକ ଆନ୍ସର ମିଳିଗଲା ବୁଝିଗଲି। ହଁ ସେଟା ମାନେ ହେବା ହିଁ ପଡିବ ମାନେ ହବ। ହଁ ଆରେ ଯିଏ ଧରା ପଡ଼ିଲା ସେ ବଦନାମ ଯିଏ ଧରା ପଡ଼ିନି ସେ ଆଜି ବି ତାର କାମ ଚଲେଇଛି। ଆଉ ତମେ ବାହାରୁ ତାକୁ ବାବା ବୋଲି ଦେଖୁଛ କେତେ ବାବା ଦେଖେଇଦେବି ଚାଲ ନା ମୁଁ ତମକୁ ନେଇକି ଅନେକ ବାବା ଦେଖେଇଦେବି। ଗୁରୁଜୀ ମୋର ପଠେଇଲି ବୁଝି ହଁ ଠିକ ଅଛି। ତେଣୁ ଯେଉଁ ତମେ ଯେଉଁଟାକୁ ପାପ ବୋଲି କହୁଛ ଯେଉଁଟାକୁ ମୁଣ୍ଡରେ ପାପ ବୋଲି ଢୁକେଇ ଦିଆଯାଇଛି ସେଠୁ ତ ପ୍ରଥମରେ ବାହାର ନା ଲ ଅଫ୍ ନେଚର। ଯେମିତି ଖାଉଛ ପିଉଛ ପାଡ଼ୁଛ ଛିଙ୍କୁଛ ଦ୍ୟାଟ୍ ଇଜ୍ ଲ ଅଫ୍ ନେଚର। ଆଉ ଲ ଅଫ୍ ନେଚରରୁ ଏ ପୃଥିବୀରେ କେହି ହଟି ପାରିବେନି। ଆଉ ଯିଏ ହଟିଲା ଲାଷ୍ଟ ପାଗଳ ହବ। ପାଗଳ ଛାଡ଼ିକି ଆଉ କିଛି ହେବାର ନାହିଁ। ତେଣୁ ସେଠି ଏତେ ଓରିଡ୍ ହେବାର କ'ଣ ଅଛି। ଝାଡ଼ା ଯାଉଛି ନା ନାହିଁ ପଇସାରେ ଯାଉଛି ନା ନାହିଁ ଝାଳ ବାହାରୁଛି ନା ନାହିଁ ବୀର୍ଯ୍ୟ ବାହାରିଗଲା କ'ଣ ହେଇଗଲା ଏଠି ସେଠି କ'ଣ କ୍ୟାରେକ୍ଟରଟା ଲସ୍ ହେଇଗଲା ଆଉ କ୍ୟାରେକ୍ଟରଟା କ'ଣ ଲସ୍ ହେଲା କହୁନ କୋଉଟାକୁ କ୍ୟାରେକ୍ଟର ଲସ୍ ବୋଲି କହିବ ମାନେ କୁକୁର ଛେଳି ମେଣ୍ଢା ଭଳିଆ ହଁ ହଁ ପଶୁ ପୁଣି ଆସିଲା କୋଉଠି ଆଉ ଦୁଃଖୀ ହେବାର କ'ଣ ସ୍ତ୍ରୀକୁ ଛାଡ଼ିକିରି ଯେ ମାନେ ମୋର ଅପିନିଅନ କଥା ଯେ ସ୍ତ୍ରୀକୁ ଛାଡ଼ିକିରି ଯଦି ଆମେ କୋଉ ଦୃଷ୍ଟି କୋଉଠି ପକଉଛେ ସେଟା ଭୁଲ ବୋଲି ହଁ ସେଟା ଇଲିଗାଲ ରିଲେସନ ହେଇଗଲା। ଆଉ ତମ ଜାତକ ଯଦି ଅଛି ଇଲିଗାଲ ରିଲେସନ ଆସିକି ତମ ମୁଣ୍ଡ ପିଟେଇ ହେବେ ଦୋଷେଇ ହେବେ ତମେ କରିବ ବାଧ୍ୟ ହେଇକି। ତମ ଜାତକରେ ଯଦି ସେ ଦୋଷ ଦୃଢ଼ ଅଛି ତମେ ସେ ଦୋଷ ଦୃଢ଼ ନେଇକି ଜନ୍ମ ହେଇଛ ଲମ୍ପଟ ଯୋଗରେ ତମେ ଗେରୁଆ ବସ୍ତ୍ର ପିନ୍ଧିବ ପୁରା ଫୁଲ ମାତାଜୀ ବାବାଜୀ ଚାଲ ଦେଖେଇଦେବି ତମକୁ ଦିଟା ଘଇତା ରଖିକି ବସିଛନ୍ତି ଫୁଲ ମାତାଜୀ ଆଶ୍ରମରେ ଅଛନ୍ତି ପୁରା ଟପ୍ ଲେଭେଲରେ। ଆଉ ଗୋଟେରେ ସେମାନେ ସାଟିସ୍ଫାଏ ନୁହନ୍ତି ତାଙ୍କୁ ଦିଟା ରଖିଛନ୍ତି କ'ଣ ଅସୁବିଧା ହେଲା ଆଜି ଧରା ପଡ଼ିନାହାନ୍ତି ଚାଲିଛନ୍ତି 20-25 ବର୍ଷ ହେଲା ତାଙ୍କ ଧନ୍ଦା ଚାଲିଛି। ଆଉ ସେଟା ଖରାପ ବି କୁହାଯିବ ନାହିଁ ଆପଣ ଖରାପ ମୋତେ କହୁନୁ ଖରାପ କ'ଣଟା ହେଲା ଝାଡ଼ା ଯାଉଛ ପରିସ୍ରା ଯାଉଛ ଝାଳ ବାହାରୁଛି ବୀର୍ଯ୍ୟ ବାହାର କରିଦେଲ ରଜ ବାହାର କରିଦେଲ ଆଉ କ'ଣ ହେଇଗଲା। ଆଉ ଜ୍ଞାନୀ ପ୍ରଚଣ୍ଡ ଜ୍ଞାନୀ ହଁ ନକ ଆଗରେ ଜ୍ଞାନ ଆଧ୍ୟାତ୍ମ ଧ୍ୟାନ ପୂଜା ପାଠ ସବୁବେଳେ ବ୍ୟସ୍ତ ଜାଳୁଛି ଅଖଣ୍ଡ ଦୀପ ଜଳୁଛି ଠାକୁରଙ୍କ ପାଖରେ ବସିଛନ୍ତି ତ ସେ ଗୋଟେଟା ପାଇଁ ସବୁଟା ଖରାପ ହେଇଗଲା କି କଥା କଳିଯୁଗ ପରା ଏଇଟା କଳିଯୁଗର ମୂଳ ଧର୍ମ ନାହିଁ କି ଅଛି ତ ସେଇଟା କରୁଛନ୍ତି ସେମାନେ ଦୁଃଖୀ କ'ଣ ବାବାଟା ଏମିତି କରିଦେଲା ବାବା କରିବନି କିଏ ତମେ କରିବ ବାବା ଘିଅ ଖାଉଛି ବାବା କଥା। ତେଣୁ କୌଣସି ସନ୍ଥ ମହାତ୍ମାର ଆମକୁ ନିନ୍ଦା କରିବାର ନାହିଁ ଭାଇ ତାଙ୍କୁ ଯଦି ମିଳିଲା ସେମାନେ ଖାଇଲେ ତମେ କାହିଁ ଯାଉଥିଲ ଦେଖିବା ପାଇଁ ତମେ କାହିଁ ଦୁଃଖୀ ହେଲା ଦେଖିକି ତମକୁ ହଁ ଦୁଃଖୀ ହେବାର କାରଣ ନାହିଁ ସାଧାରଣ କଥା ହଁ। ଆଉ ସେ ଯେଉଁ ମାତାଜୀଟା ଆସିକି ତମକୁ କହିଲା ସେ ବାବା ଏମିତି କରୁଛି ତମେ କ'ଣ କରୁଥିଲ ସେଠି ତାର ସାହସ କାହିଁକି ହେଲା ତମକୁ ଆସିକି କହିବା ପାଇଁ। ଆଉ ଯଦି କହିଲା ଫାଷ୍ଟ ପଚାରେ ମୋତେ କାହିଁ କହୁଛୁ ମୁଁ କିଏ ମୁଁ କହିଲି ଆନ୍ସର କହିଲି ସେ ଜିନିଷ ପଚାରିଲି ମତେ କିଛି ଗୋଟେ ହାତରେ ତାଳି ବାଜିବନି ଡାଇରେକ୍ଟ କହିଲେ ସେପଟୁ ସେ ବ୍ଲକ୍ କରିଦେଲେ ବସ୍ ସଇଲା କଥା। ତେଣୁ ମତେ କହିବାର କିଛି କାରଣ ନାହିଁ କାରଣ ତୋର ସେତିକି ସାଦି ତୁ ଯଦି ସତରେ ମାତାଜୀ ତୁ ସିଧା ବ୍ୟାଗ୍ ଉଠେଇଲୁ ପଳେଇଥାନ୍ତୁ ଆଉ ନାଇଁ ତତେ ଯଦି ରିଭେଞ୍ଜ ନେବାର ଥିଲା ପୋଲିସରେ ଦେଇ ଦେଇଥାନ୍ତୁ ଗୋଟେ ରେପ୍ କେସ୍ ସେଇଦିନ ହିଁ ଆଚ୍ଛା ସେଦିନ ନ ବୁଝିପାରିଲୁ ଥାର୍ଡ଼ ଦେଇଥାନ୍ତୁ ଥାର୍ଡ଼ ନ ଫୋର୍ଥ ଦେଇଥାନ୍ତୁ ଶଳା 100 ମୂଷା ଖାଇକି ଆଜି କହୁଛୁ ମୁଁ ମୂଷା ଖାଇନି ବୋଲି ସେଠୁ ଜାଣିଦେଲି ଗଲତ ବସ୍ ଠିକ୍ ସେ